हाय फ्रेंड्स, गुड मॉर्निंग। आज 11 अक्टोबर सोमवार। आज दिन भरी अनेक बड़ गुरुत्वपूर्ण खबर गुड़िक आसी मागणे मिलूँ 4G सिम यह सहित तो चाषी मान आकाउंट को आसवाक जाऊँ क्षतिपूरण राशि। तेज आसतु नजर पकाइबा आज सकाल बड़ खबर गुड़िक कौन रही। तेज नुआकर आम चैनल को आसी वीडियो को प्रथम गोटे लाइक करूँ, यह सहित तो चैनल को सब्सक्राइब करने सहित ऑल बेल आइकन को प्रेस कर दिंतु और आपणकर सुंदर मतामत दिंतु। नंबर एक, बातिल हेला UGC NET। विश्वविद्यालय मंजूरी आयोग जातीय योग्यता परीक्षा बा UGC NET को पुणी बातिल करिछि नेशनल टेस्टिंग एजेंसी बा NTA। आसंता अक्टोबर 17-25 तारीख पर्यंत एही परीक्षा हेबार थिला। तेबे पूर्वरु परीक्षा को नै तारीख UGC रो वेबसाइट रे प्रकाश पाइबो बोली कुहा जाइछि। आसंता अक्टोबर 20 तारीख रे एही परीक्षा करा जाई पारे। अक्टोबर 17-25 तारीख मध्य रे अन्य केतेक गुरुत्वपूर्ण परीक्षा थिबारु एही परीक्षा बातिल करा जाईचे। तबे परवर्ती तारीख घोषणा हेबा परे UGC पक्षरु एडमिट कार्ड जारी करा जिवो। नंबर दुई, आज ठारु राति 8 नाइट कर्फ्यू। आज ठारु पूजा मंडप रे अनुष्ठित हेबो माँ दुर्गा देवी को षष्ठी पूजा। एथिपाई आज ठारु ट्विन सिटी रे नाइट कर्फ्यू लागू करा जिबा को थिबारु कोविड नाइट कर्फ्यू किभली लोक माने पालन करिवे एहा उपरे प्रशासन व्यापक प्रस्तुति आरंभ करिछि। कटक 32 प्लाटून पुलिस फोर्स मुतयन होगा सहित 100 वरिष्ठ अधिकारी माने नियुक्ति हेबे। आज ठारु दुर्गा पूजा सरिबा पर्यंत कटक और भुवनेश्वर दुई शहर रे राति 8 सकाळ 5 पर्यंत नाइट कर्फ्यू जारी रहिबो। नंबर 3, प्रधानमंत्री को चिट्ठी लिखिले मुख्यमंत्री। प्रधानमंत्री मोदी को चिट्ठी लिखिले मुख्यमंत्री नवीन पटनायक। खरीफ धान संग्रह को नहीं चिट्ठी लिखिंट मुख्यमंत्री। प्रतिवर्ष राज्य को 24 लाख चाउल टन आवश्यकता थिबा बेले ओडिशा उत्पादन करुच्छी 52 लाख मेट्रिक टन। तबे बड़का चाउल को केन्द्र सरकार सठिक समय ओडिशार उठाई नेबा को मुख्यमंत्री चिट्ठी अवगत करिछंती। नंबर 4, दरदाम वृद्धि प्रसंग। राज्य में हु माड़ी चली अत्यावश्यक सामग्री दर एने केन्द्र सरकार आर्थिक नीति को दायी करवसायी संघ। केन्द्र सरकार कॉर्पोरेट संस्था को प्रोत्साहन देउथिबा अभियोग करिछन्ति संघर महासचिव सुधाकर पंडा। नंबर 5, दशहरा पर बात्या। उत्तर आंडामान सागर रे सृष्टि होइथिबा घूर्णिबलय प्रभाव रे आंडामान रे एबे वर्षा जारी रहिछे। आसंता 48 घंटा भितर यह लघुचाप रे परिणत हेबो। 4-5 दिन मध्य रे समुद्र भितर प्रवेश करी बड़ गोटाइबा पर स्थलभाग छुइबो। 5 दिन भितर लघुचापटी बात्यार रूप नेबा संभावना रहिछे। समुद्र रे जलीय वायु स्थिति पवन रो दिग एवं ओडिशारु मौसमी प्रत्यावर्तन करुथिबारु संभाव्य बात्याटी ओडिशा रे माड़ हेबो बोली पाणीपाग विशेषज्ञ माने आकलन करुछंती। बात्या दशहरा पर ओडिशा रे माड़ होई पारे। तबे विंडी रो आकलन कहुचे एहा पुरी किंबा पारादीप रे स्थलभाग छुइबो। अक्टोबर 16 तारीख विलंबित राति किंबा 17 तारीख सकाळे एहा स्थलभाग छुइ पारे। तबे एहि बात्याटी गुलाब भली छोट बात्यार आकार रूप नहीं पारे। आसंता 24-48 घंटा भितर यार चित्र स्पष्ट हेबो। नंबर 6, वरिष्ठ सांबादिकों पुओं हत्या। भुवनेश्वर रे चांचल्य। पात्रपड़ार एक पोखरी युवकों मृतदेह उद्धार। युवकों हत्या करा संदेह करा एने स्थानीय पुलिस एवं कमिश्नरेट पुलिस पक्षर छानबीन आरंभ हो। मृतक जनक वरिष्ठ सांबादिक नवीन दासों बड़ पुओ मनीष अनुराग बयस 30। गत काली श्रीबिहार स्थित बासभवन किसी युवक नहीं आसी मारपीट कर मनीष फोन करी सूचना देथिले। नंबर 7, कोरोना बढ़ाऊ मानसिक रोगी संख्या। कोरोना काल में मानसिक चापर मुक्ति देवाई राज्य सरकार नहीं पदक्षेप को प्रशंसा करिछि केंद्र सरकार। एपरिक ओडिशा सरकार को पुरस्कृत करिछि केंद्र। महामारी समय रे मानसिक चाप बहुत परिमाण में बढ़ी। मृत्यु मृत्युर भय रोगर भय कोरोना काल में बेरोजगारी मानसिक चाप को द्विगुणित कर। नंबर 8, आसंता 16 कांग्रेस बैठक। आसंता 16 तारीख में हेबो कांग्रेस कार्यकारिणी बैठक। एने कांग्रेस महासचिव सीके भेनुगोपाल सूचना देते। अक्टोबर 16 तारीख सकाळ 10 अनुष्ठित होगाक बैठक में देशर प्रमुख विरोधी दलर अध्यक्ष माने जोगदे पारती। बैठक में आसंता साधारण निर्वाचन को नहीं मानस मंथन हो सूचना मिली। यह सहित यह बैठक में देशर वर्तमान राजनैतिक स्थिति को नहीं आलोचना हेबो।
ନମ୍ବର ନଅ ଜେଲ୍ କଏଦୀମାନଙ୍କର ମାନସିକ ସ୍ଥିତି ଯାଞ୍ଚ ହେବ। ପରିବାର ଲୋକଙ୍କଠାରୁ ଦୂରରେ ଜେଲ୍ର ଚାରିକାନ୍ଥ ଭିତରେ ରହୁଥିବା ଅନ୍ତେବାସୀଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଉଛି। ବେଳେବେଳେ ସ୍ଥିତି ଏତେ ଖରାପ ହେଉଛି ଯେ ସେମାନେ ଆତ୍ମହତ୍ୟା ଭଳି ବାଟ ଆପଣାଉଛନ୍ତି। ହତାଶ ଭିତରେ କଏଦୀମାନେ ପରସ୍ପର ସହିତ ଗଣ୍ଡଗୋଳ ମଧ୍ୟ କରୁଛନ୍ତି। ତେଣୁ କଏଦୀମାନଙ୍କର ମାନସିକ ସ୍ଥିତି ଯାଞ୍ଚ କରିବାକୁ ରାଜ୍ୟ ସରକାର ମାନବ ଫାଉଣ୍ଡେସନ ସହିତ ଚୁକ୍ତି କରିଛନ୍ତି। ଏହି ସଂସ୍ଥାର କାଉନସେଲରମାନେ କଏଦୀମାନଙ୍କ ସହିତ ଆଲୋଚନା କରିବେ। ସେମାନଙ୍କର ମାନସିକ ସ୍ଥିତିକୁ ଦେଖି ପଦକ୍ଷେପ ନେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେବେ। ପ୍ରଥମେ ଝାରପଡ଼ା ଓ ଚୌଦ୍ୱାର ଜେଲ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନମ୍ବର ଦଶ ଆଜି ମହାରାଷ୍ଟ୍ର ବନ୍ଦ ଡାକରା। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିରେ ଗତ ସପ୍ତାହରେ କୃଷକମାନଙ୍କ ଉପରେ ହୋଇଥିବା ହିଂସାକୁ ବିରୋଧ କରି ଆଜି ମହାରାଷ୍ଟ୍ର ବନ୍ଦ ଡାକରା ଦିଆଯାଇଛି। ଶିବସେନା କଂଗ୍ରେସ ଏବଂ ଜାତୀୟତାବାଦୀ କଂଗ୍ରେସ ପାର୍ଟି ତରଫରୁ ଏହି ବନ୍ଦକୁ ସମର୍ଥନ କରାଯାଉଛି। ଏହି ବନ୍ଦ ପାଳନ ସମୟରେ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ହେଲେ ବ୍ୟବସାୟୀ ସଂଘ ତରଫରୁ ଏହି ବନ୍ଦରେ ସାମିଲ ହେବେ ନାହିଁ ବୋଲି ଘୋଷଣା କରିଛନ୍ତି। ନମ୍ବର ଏଗାର ପାନ ଛେପ ପକାଇଲେ ଉଠିବ ଗଛ। କରୋନା ମହାମାରୀ ପାଇଁ ବିଭିନ୍ନ ନିୟମ ଲାଗୁ ହୋଇଥିଲେ ମଧ୍ୟ ସର୍ବସାଧାରଣ ସ୍ଥାନରେ ପାନ ଛେପ ପକାଇବା ଅଭ୍ୟାସ ବଦଳି ପାରିଲା ନାହିଁ। ଯିଏ ଯେଉଁଠି ପାରୁଛି ସେଠାରେ ଗୁଟ୍ଖା ପାନ ଛେପ ପକାଇ ଦେଉଛନ୍ତି। ଏହାକୁ ନେଇ ଅତିଷ୍ଠ ହୋଇପଡ଼ିଥିବା ଭାରତୀୟ ରେଳ କିନ୍ତୁ ଏଥିରେ କିଛି ନୂଆ ଉପାୟ ଆପଣାଇବାକୁ ଯାଉଛି। ଏଣିକି ଟ୍ରେନ୍ରେ ଥୁକିଲେ ଅଳିଆ ହେବ ନାହିଁ ବରଂ ଗଛ ଉଠିବ ବୋଲି ଜଣାପଡ଼ିଛି। ଯାତ୍ରୀଙ୍କୁ ଏବେ ପକେଟ୍ ଆକୃତିର ଏକ ପିକିଦାନୀ ଦେବ ଭାରତୀୟ ରେଳବାଇ। ଏହାଦ୍ୱାରା ଅଳିଆ ହେବ ନାହିଁ ବରଂ ସୃଷ୍ଟି ହେବ ଚାରା। ଏହି ପିକିଦାନୀକୁ ପୁନର୍ବାର ବ୍ୟବହାର କରାଯାଇପାରୁଥିବାରୁ ମୂର୍ତ୍ତିକା ପାଇଁ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବ ନାହିଁ। ନମ୍ବର ବାର ଚାରି ଦେଶକୁ ଟିକା ପଠାଇଲା ଭାରତ। ଚାରି ଦେଶକୁ କୋଭିଡ଼୍-19 ଟିକା ପଠାଇଲା ଭାରତ। ମ୍ୟାମାର ନେପାଳ ବାଂଲାଦେଶ ଓ ଇରାନକୁ ଭାରତ କୋଭିଡ଼୍-19 ଟିକା ରପ୍ତାନୀ କରିଛି। ସୂଚନା ଅନୁସାରେ ମ୍ୟାମାର ନେପାଳ ଏବଂ ବାଂଲାଦେଶକୁ କୋଭିଶିଲ୍ଡର 10 ଲକ୍ଷ ଲେଖାଏଁ ଡୋଜ୍ ପଠାଇଛି ଭାରତ। ଏହା ସହିତ ଇରାନକୁ କୋଭିଶିଲ୍ଡର 3 ଲକ୍ଷ ଡୋଜ୍ ପଠାଇଛି ଭାରତ। ଏହା ପୂର୍ବରୁ ସେପ୍ଟେମ୍ବର 20 ତାରିଖରେ ଭାରତ ସରକାର ପୁଣି ଟିକା ରପ୍ତାନୀ କରିବାକୁ ଘୋଷଣା କରିଥିଲେ। ନମ୍ବର 13 ବିଜେଡ଼ିର ମିଶ୍ରଣ ପର୍ବ। ସାନାଖମୁଣ୍ଡି ନିର୍ବାଚନ ମଣ୍ଡଳୀର ଖଲିଙ୍ଗିଠାରେ ବିଜେଡ଼ିର ଜୋନ୍ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ବିଜେଡ଼ିର ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ନିଜ ଦଳ ପରିତ୍ୟାଗ କରି ବିଜେଡ଼ିରେ ଯୋଗ ଦେଇଛନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ପ୍ରାୟ 700ରୁ ଅଧିକ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ନମ୍ବର 14 କୃଷକଙ୍କୁ ମିଳିବ କ୍ଷତିପୂରଣ। ବିହାରରେ ଏ ବର୍ଷ ବନ୍ୟା ଏବଂ ପ୍ରବଳ ବର୍ଷାରେ ଫସଲ ନଷ୍ଟର କ୍ଷତିପୂରଣ ରାଜ୍ୟ ସରକାର ଦେବେ। ଚାଷୀମାନଙ୍କୁ ଖୁବ୍ ଶୀଘ୍ର ଏହି କ୍ଷତିପୂରଣ ରାଶି ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା ହୋଇଛି। ତେବେ ଏଥିରେ ଚାଷୀଙ୍କୁ 998.11 କୋଟି ଟଙ୍କାର କ୍ଷତିପୂରଣ ରାଶି ଦିଆଯିବ। ରାଜ୍ୟ ସରକାର କହିଛନ୍ତି ସେହି ସବୁ କୃଷକମାନଙ୍କୁ କ୍ଷତିପୂରଣ ଦିଆଯିବ ଯେଉଁମାନଙ୍କର ଫସଲ ନଷ୍ଟ ହୋଇଛି। ନମ୍ବର 15 ଦେଶବ୍ୟାପୀ ରେଳରୋକ ହେବ। ଲକ୍ଷ୍ମୀପୁର କ୍ଷୀରି ହିଂସା ପ୍ରତିବାଦରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 26 ତାରିଖରେ ଲକ୍ଷ୍ନୌଠାରେ ମହାପଞ୍ଚାୟତ ଆୟୋଜନ କରାଯିବ। ଏହା ବ୍ୟତୀତ ଦିଲ୍ଲୀରୁ ଲକ୍ଷ୍ମୀପୁର ଶୋଭାଯାତ୍ରା ହେବ। 18 ତାରିଖରେ ଦେଶବ୍ୟାପୀ ରେଳରୋକ କରାଯିବ। ଏହା ସହିତ ଆସନ୍ତା 15 ତାରିଖ ଦଶହରା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯିବ। 12 ତାରିଖରେ ଦେଶର ସମସ୍ତ ଅଞ୍ଚଳରୁ କୃଷକମାନେ ଲକ୍ଷ୍ମୀପୁର କ୍ଷୀରିରେ ପହଞ୍ଚିବେ। 8:00 ମହମବତୀ ଶୋଭାଯାତ୍ରା କରାଯିବ। ନମ୍ବର 16 ଗୃହ ରାଷ୍ଟ୍ରମନ୍ତ୍ରୀ ଇସ୍ତଫା ନ ଦେବା ଯାଇ ଲଢ଼ିବୁ କହିଲେ ପ୍ରିୟଙ୍କା ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରଣାସୀରେ କାଲି କେନ୍ଦ୍ର ବିରୋଧରେ ବର୍ଷିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ବାରଣାସୀରେ କୃଷକ ନ୍ୟାୟ ରାଲିକୁ ସମ୍ବୋଧନ କରି ପ୍ରିୟଙ୍କା ସରକାରଙ୍କୁ କଡ଼ା ଟାର୍ଗେଟ୍ କରିଛନ୍ତି। ଏହା ସହିତ ସେ କହିଛନ୍ତି ଯେପର୍ଯ୍ୟନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରା ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନମ୍ବର 17 ଦିଲ୍ଲୀରେ ହାଇ ଆଲର୍ଟ। ସୁରକ୍ଷାକୁ ନେଇ ଦେଶର ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି ହୋଇଛି। ପାର୍ବଣ ଋତୁରେ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ କରିବାର ଯୋଜନା କରୁଥିବା ଗୁଇନ୍ଦା ସୂଚନା ମିଳିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ବଜାରଗୁଡ଼ିକରେ ମଧ୍ୟ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ହୋଟେଲ ଓ ଗେଷ୍ଟ ହାଉସ୍ ଉପରେ ନଜର ରଖିଛି ପୋଲିସ। ନମ୍ବର 18 ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ ଲଗାତାର ପେଟ୍ରୋଲ ଓ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଆଜି ମଧ୍ୟ ପେଟ୍ରୋଲ ଉପରେ 30 ପଇସା ମହଙ୍ଗା ହୋଇଛି। ଏହା ସହିତ ଡିଜେଲ ଉପରେ 35 ପଇସା ମହଙ୍ଗା ହୋଇଛି। ଏହାପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟର ଉପରେ 105.46 ଟଙ୍କା ବିକ୍ରି ହେଉଛି। ସେହିପରି ଡିଜେଲ ପ୍ରତି ଲିଟର 101.61 ପଇସାରେ ବିକ୍ରି ହେଉଛି। କଟକରେ ପେଟ୍ରୋଲ 105.40 ପଇସା ଓ ଡିଜେଲ 101.57 ପଇସା ରହିଛି। ସମ୍ବଲପୁରରେ ପେଟ୍ରୋଲ ପ୍ରତି ଲିଟରକୁ 105.72 ପଇସା ଡିଜେଲ 101.09 ପଇସା ରହିଛି। ତେବେ ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ସର୍ବାଧିକ 110.62 ପଇସା ଓ ଡିଜେଲ 106.62 ପଇସାରେ ବିକ୍ରି ହେଉଛି। ନମ୍ବର 19 ରୁଷରେ ବିମାନ ଦୁର୍ଘଟଣା 16 ମୃତ୍ୟୁ। କେନ୍ଦ୍ରୀୟ ରୁଷିଆର ଟାଟା ରସ୍ତରା ଅଞ୍ଚଳରେ କାଲି ରବିବାର ଏକ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟିଛି। ଫଳରେ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନ ମଧ୍ୟରୁ ଗୁରୁତର ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ 21 ଜଣ ପାରାଚ୍ୟୁଟ୍ ଡ୍ରାଇଭରଙ୍କ ସମେତ 23 ଜଣଙ୍କୁ ନେଇ ବିମାନଟି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲା। ନମ୍ବର 20 ଆଜି ହେବ ଭାରତୀୟ ମହାକାଶ ସଂଘ। ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶ ସଂଘ ISPA ଶୁଭାରମ୍ଭ କରିବେ। ଶ୍ରୀ ମୋଦି ଏହି ଅବସରରେ ମହାକାଶ କ୍ଷେତ୍ରରେ ବରିଷ୍ଠ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରିବେ। ନମ୍ବର 21 750 କୋଟି ଟଙ୍କାରେ ହେବ ରାମାୟଣ ଫିଲ୍ମ। ଆସିବାକୁ ଯାଉଛି ରାମାୟଣର ମୁଭି। ତେବେ ଏହି ରାମାୟଣ ମୁଭିରେ ରାମ ରାବଣ ଭୂମିକାରେ ଅଭିନୟ କରିବେ ବଲିଉଡ଼ର 2 ହ୍ୟାଣ୍ଡସମ୍ ଅଭିନେତା ହିତିକ୍ ରୋଶନ ଓ ରଣବୀର କପୁର। ନିର୍ଦ୍ଦେଶକ ରିତେଶ ତିୱାରୀଙ୍କ ଫିଲ୍ମ ରାମାୟଣ ନିର୍ମାଣ କରିବାକୁ ଯାଉଛନ୍ତି। ରିପୋର୍ଟ ଅନୁସାରେ ଏହି ଫିଲ୍ମକୁ 3 ଭାଗରେ ପ୍ରସ୍ତୁତ କରାଯିବ। ଏହି ଫିଲ୍ମର ବଜେଟ 750 କୋଟି ଟଙ୍କା ରଖାଯାଇଛି। ନମ୍ବର 22 ମାଗଣାରେ ମିଳୁଛି BSNL 4G ସିମ୍। ଦେଶର ବିଭିନ୍ନ ଅଞ୍ଚଳରେ ଏବେ BSNL 4G ସେବା ପ୍ରଦାନ କରୁଛି। ସାରା ଦେଶରେ ଏହା ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହୋଇପାରିନି। ତଥାପି ଏବେ BSNL 4G ପ୍ରସାର ପ୍ରଚାର ପାଇଁ ଆସନ୍ତା December 31 ପର୍ଯ୍ୟନ୍ତ 4G ସିମ୍ ମାଗଣାରେ ଯୋଗାଇ ଦେବାକୁ ଘୋଷଣା ହୋଇଛି। କେନ୍ଦ୍ର ସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ ଘୋଷଣା କରିଛନ୍ତି। ତେବେ ଏଥିପାଇଁ ଖୁସି ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତ୍ମନିର୍ଭର ଭାରତର ଲକ୍ଷ୍ୟ ପୂରଣ ହେଉଥିବା କହିଛନ୍ତି ମୋଦି। ନମ୍ବର 23 ନବମ ଥର ପାଇଁ ଫାଇନାଲରେ ଚେନ୍ନାଇ। ପ୍ରଥମ କ୍ୱାଲିଫାୟର ରୋମାଞ୍ଚକ ମ୍ୟାଚରେ କାଲି ଦିଲ୍ଲୀ କ୍ୟାପିଟାଲକୁ ମାତ୍ ଦେଲା ଚେନ୍ନାଇ ସୁପର କିଙ୍ଗସ୍। ଦିଲ୍ଲୀକୁ 4 ୱିକେଟରେ ହରାଇ ରେକର୍ଡ ନବମ ଥର ପାଇଁ IPL ଫାଇନାଲରେ ପ୍ରବେଶ କରିଛି ଚେନ୍ନାଇ। ଦଳ ଶେଷ ଥର ପାଇଁ IPL 2019 ଫାଇନାଲରେ ପ୍ରବେଶ କରିଥିଲା। ତେବେ ଗତକାଲିର ରୋମାଞ୍ଚକର ମ୍ୟାଚରେ ଶେଷ ଓଭରରେ 13 ରନ୍ ଦରକାର ଥିବାବେଳେ ମହେନ୍ଦ୍ର ସିଂ ଧୋନି ଚୌକା ମାରି ଦଳକୁ ଜିତାଇଛନ୍ତି। ନମ୍ବର 24 ବର୍ଷିଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ। ହକି ଇଣ୍ଡିଆର ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧ। 2022 ବର୍ମିଂହାମରେ ହେବାକୁ ଥିବା କମନୱେଲ୍ଥ ଗେମ୍ରେ ଭାଗ ନେବ ନାହିଁ ଭାରତୀୟ ହକି ଦଳ। ହକି ଇଣ୍ଡିଆର ଏଭଳି ନିଷ୍ପତ୍ତିକୁ ନେଇ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, ହକି ଇଣ୍ଡିଆ ଏକ ଫେଡେରେସନ୍ ନୁହେଁ, ଏହା ଏକ ପୁରା ଦେଶର ଟିମ୍, 130 କୋଟି ଭାରତୀୟ ଦଳଙ୍କ ଟିମ୍। ମ୍ୟାଚ୍ ବ୍ୟାନ୍ ହେବା ପୂର୍ବରୁ ଫେଡେରେସନ୍କୁ ସରକାରଙ୍କ ସହିତ ଆଲୋଚନା କରିବା ଦରକାର ଥିଲା ବୋଲି ସେ କହିଛନ୍ତି। ନମ୍ବର 25 T20 ବିଶ୍ୱକପ୍ ପାଇଁ ପୁରସ୍କାର ଘୋଷଣା। ICC T20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ICC। ICC ସୂଚନା ଅନୁସାରେ T20 ବିଶ୍ୱକପ୍ ବିଜେତାଙ୍କୁ 12 କୋଟି ଟଙ୍କା ପୁରସ୍କାର ଦିଆଯିବ। ସେହିପରି ଉପବିଜେତାଙ୍କୁ 6 କୋଟି ଟଙ୍କା ପୁରସ୍କାର ଦିଆଯିବ। ଆଉ ସେମିଫାଇନାଲରେ ପରାସ୍ତ ହୋଇଥିବା 2ଟି ଟିମ୍କୁ 3 କୋଟି ଲେଖା ପୁରସ୍କାର ଦିଆଯିବ। ଏହା ବ୍ୟତୀତ ସୁପର ବାର ଷ୍ଟେଜରେ ପ୍ରତ୍ୟେକ ମ୍ୟାଚ୍ ବିଜେତାଙ୍କୁ ବୋନସ୍ ଦିଆଯିବ। ଏହିପରି ଭାବରେ T20 ବିଶ୍ୱକପ୍ରେ ପ୍ରାୟ 42 କୋଟି ଟଙ୍କା ପୁରସ୍କାର ଦିଆଯିବାକୁ ଘୋଷଣା କରିଛି ICC। ତେବେ ଏହି T20 ବିଶ୍ୱକପ୍ରେ 16ଟି ଟିମ୍ ଭାଗ ନେବେ।
ଅକ୍ଟୋବର 17 ତାରିଖରୁ ମ୍ୟାଚ୍ ଆରମ୍ଭ ହେଉଛି। ନମ୍ବର 26 ଆଇସିସିର ବଡ଼ ନିଷ୍ପତ୍ତି। ଆନ୍ତର୍ଜାତୀୟ କ୍ରିକେଟ୍ ପରିଷଦ ଆଇସିସି ଆଗାମୀ ଟି ଟ୍ୱେଣ୍ଟି ବିଶ୍ୱକପ୍କୁ ନେଇ ବଡ଼ ଘୋଷଣା କରିଛି। ୟୁଏ ଓ ଓମାନରେ ଖେଳାଯିବାକୁ ଥିବା ପୁରୁଷ ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ପ୍ରଥମ ଥର ପାଇଁ DRS ବ୍ୟବହାର କରାଯିବ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଏହା ଉପଯୋଗକୁ ଜରୁରୀ ଦେଇଛି। ଏହା ସହିତ ଆଗାମୀ ଟୁର୍ଣ୍ଣାମେଣ୍ଟରେ DRS ମଧ୍ୟ ସାମିଲ କରାଯିବାକୁ ଘୋଷଣା ହୋଇଛି। ନମ୍ବର 27 ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଓ ରୂପା ଦର ସ୍ଥିର ରହିଛି। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 45,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 46,940 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 43,910 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ 48,700 ଟଙ୍କାରେ ସ୍ଥିର ରହିଛି।